ତାତି ସକାଳୁ ସକାଳୁ ତାତିଲାଣି ଓଡ଼ିଶା। ଦିନର ତାପମାତ୍ରା 4 ରୁ 6 ଡିଗ୍ରୀ ବଢ଼ିବା ନେଇ ଅନୁମାନ କରାଯାଉଛି। 40 ଡିଗ୍ରୀ ଉପରେ ରହିବ ଅନେକ ସହରର ପାରଦ। ଆସନ୍ତା 5 ଦିନ ରାଜ୍ୟରେ ଆହୁରି ତାତି ବଢ଼ିବ। ଅଧିକାଂଶ ସ୍ଥାନରେ 4 ରୁ 6 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବ। ଏପରିକି ପାରଦ 46 ଡିଗ୍ରୀ ଛୁଇଁପାରେ। ବିଶେଷ କରି ଆସନ୍ତା 26 ଏବଂ 27 ତାରିଖରେ ଆକାଶରୁ ନିଆଁ ଝୁଲ ପଡ଼ିବା ଭଳି ତାତି ରହିବ। ଏଥିପାଇଁ ଏହି 2 ଦିନ ସିଭିୟର ହିଟ୍ୱେଭ୍ ଜାରି କରିଛି ପାଣିପାଗ କେନ୍ଦ୍ର। 26 ତାରିଖରେ 11 ଜିଲ୍ଲା ଏବଂ 27ରେ 17 ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ଜାରି ହୋଇଛି। ସକାଳ 11ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେହିପରି 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦୁଝର, ଜଗତସିଂହପୁର ଏବଂ ନୂଆପଡ଼ା। ବର୍ଷା ସତ୍ତ୍ୱେ ବି ରାଜ୍ୟରେ କମୁନି ତାପମାତ୍ରା, ଥମୁନି ତାତିର ପ୍ରକୋପ। ସେପଟେ ଆଜିଠୁ ପୁଣି ଥରେ ରାଜ୍ୟରେ ହିଟ୍ ୱେଭ୍ର ସ୍ଥିତି ଦେଖାଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। କାଳବୈଶାଖୀ ବର୍ଷା କିଛି ସ୍ଥାନରେ ତାପମାତ୍ରା ହ୍ରାସ କରାଇଥିବା ବେଳେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ଅନ୍ୟ ସବୁ ସ୍ଥାନଗୁଡ଼ିକରେ ବଳବତ୍ତର ରହିଥିଲା ତାତି। ସେପଟେ ଆଜିଠୁ ତାପମାତ୍ରା ଆହୁରି ବୃଦ୍ଧି ପାଇବା ସହ କିଛି ସ୍ଥାନରେ ହିଟ୍ ୱେଭ୍ର ସ୍ଥିତି ଉପୁଜିବା ନେଇ ମଧ୍ୟ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଆମେ ଯଦି ଦେଖିବା କେଉଁ କେଉଁ ଜିଲ୍ଲାରେ ବିଶେଷ କରି ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳିବ, ଯଦି ଆମେ କହିବା ବିଶେଷ କରି ଆଜି କଥା କହୁଛେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଏବଂ କନ୍ଧମାଳ, କଳାହାଣ୍ଡିରେ ଯଦି କହିବା ବର୍ଷା ହୋଇଥିବା ବେଳେ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଆଗକୁ ଦେଖିବାକୁ ମିଳିବ ବୋଲି ସତର୍କ କରାଯାଇଛି। ସେପଟେ ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦୁଝର, ଜଗତସିଂହପୁର, ନୂଆପଡ଼ାରେ ହିଟ୍ ୱେଭ୍ର ସ୍ଥିତି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ଆଜି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ, ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ରାଜ୍ୟବାସୀଙ୍କୁ କଲବଲ କରିବ ଗୁଳୁଗୁଳି, କାରଣ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଅଧିକ ରହୁଛି। ତେବେ ପ୍ରତିଦିନ ଯଦି ଆମେ କହିବା ତାପମାତ୍ରା ବୃଦ୍ଧି ପାଇବ ଏବଂ 26-27ରେ ତାତି ଅସହ୍ୟ ହୋଇପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେଠୁ ସତର୍କ କରିଛି। ଏଣୁ 26 ତାରିଖରେ ଯଦି କହିବା 11 ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲେ, 27 ତାରିଖରେ 17 ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ